କାହିଁକି ଅଷ୍ଟମୀ ତିଥିରେ ପାଳନ କରାଯାଏ ଦ୍ୱିତୀୟା ବ୍ରତ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କଥା କରିବାକୁ ଯାଉଛୁ ଦ୍ୱିତୀୟା ବ୍ରତ ବିଷୟରେ। ସମସ୍ତଙ୍କ ମନରେ ବିଶ୍ୱାସ ଅଛି ଯେ ଏହି ବ୍ରତ କଲେ ସନ୍ତାନର ଅପମୃତ୍ୟୁରୁ ରକ୍ଷା ପାଆନ୍ତି, ଜୀବନ ସୁସ୍ଥ ଓ ସୁଖୀମୟ ହୁଏ। ଅଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ପାଳନ ହୁଏ ଏହି ପର୍ବ। ପୌରାଣିକ କଥା ଅନୁସାରେ ସୂର୍ଯ୍ୟଦେବ ଓ ସନ୍ଧ୍ୟା ଦେବୀଙ୍କ ପୁଅ ଦୂତିବାହନଙ୍କୁ ତାଙ୍କ ଜନ୍ମଦିନରେ ପୂଜା କରାଯାଏ। ଦୂତିବାହନ ଅନେକ ସମୟରେ ଅନେକ ସଧବା ମାଙ୍କୁ ପୁତ୍ରବତୀ ଆଉ ପୁଅକୁ ଦୀର୍ଘାୟୁ କରିଛନ୍ତି, ସେଥିପାଇଁ ଏହି ପୂଜା କରାଯାଏ। ସକାଳେ ସଧବା ନାରୀମାନେ ସ୍ନାନ ସାରି ଏହି ଉପବାସ ଆରମ୍ଭ କରିଥାନ୍ତି। ଆଙ୍ଗଣରେ ଚଉକା, ପୁର ଓ କଳସ ପୂଜା କରାଯାଏ। ଭୋଗରେ ଘାଣ୍ଟ, ପିଠା, ମୁଢ଼ି, ଚୂଡ଼ା ଓ ପଣା ଭୋଗ କରାଯାଏ। ସନ୍ଧ୍ୟାରେ ଦ୍ୱିତୀୟା କଥା ଶୁଣାଯାଏ ଓ ତାପରେ ପ୍ରସାଦ ବଣ୍ଟନ କରାଯାଏ। ସାଙ୍ଗମାନେ, ଦ୍ୱିତୀୟା ବ୍ରତ ହେଉଛି ମାଙ୍କର ଅସୀମ ସ୍ନେହ ଓ ଆଶୀର୍ବାଦର ପ୍ରତୀକ। ତାପରଦିନ ସକାଳେ ଦୂତିବାହନଙ୍କ ପାଖରେ ଯେଉଁ ସବୁ ପନିପରିବା ଭୋଗ ଲାଗିଥାଏ, ସେ ପରିବାରେ ଘାଣ୍ଟ ଘରେ ପ୍ରସ୍ତୁତ ହୁଏ। ଆଉ ବାପଘରୁ ମଧ୍ୟ ଦ୍ୱିତୀୟା ଭାର ଝିଅ ଘରକୁ ଆସେ। ତ ମୋ ବାପଘରୁ କ'ଣ କ'ଣ ସବୁ ଆସିଛି ଆପଣମାନେ ଏଇଠି ଦେଖନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ସେୟାର କର।